ନମସ୍କାର, ଜୟ ଜଗନ୍ନାଥ। ମାର୍କେଟ ଭଳି କ୍ରିସ୍ପି ଲଙ୍କା ଚପ୍ ବନେଇବା ପାଇଁ ପ୍ରଥମେ ଲଙ୍କା ନେଇ ତାକୁ ଧୋଇ, ମଝିରୁ କାଟି ତାକୁ ପରିଷ୍କାର କରି ରଖିଲି। ତାହାପରେ ବେସନ ଗୋଟେ କପ୍, ଅଧ କପ୍ ଚାଉଳ ଗୁଣ୍ଡ ବା କର୍ଣ୍ଣଫ୍ଲାୱାର ଆପଣ ନେଇପାରନ୍ତି। ସେଥିରେ ଟିକେ ହଳଦୀ ଗୁଣ୍ଡ କଲର୍ ହେବା ପାଇଁ, ତାହା ସହିତ ଟିକେ ଲଙ୍କା ପାଉଡ଼ର ହାଫ୍ ଚାମଚ। ତାହାପରେ ଆପଣ ଜୁଆଣି ବ୍ୟବହାର କରିପାରନ୍ତି ବା ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ତାହା ସହିତ କରି ପାଉଡ଼ର ଟିକେ ଆଉ ସ୍ୱାଦ ଅନୁଯାୟୀ ଲୁଣ ବ୍ୟବହାର କରିବା। ତାକୁ ଆମେ ଭଲ ଭାବେ ପାଣି ଦେଇ ତାକୁ ଗୋଳେଇ ବ୍ୟାଟରଟି ପ୍ରସ୍ତୁତ କରିବା। ବ୍ୟାଟରଟିକୁ ଆମେ ବେଶୀ ବହଳିଆ କରିବାନି କି ବେଶୀ ପତଳା କରିବାନି, ଅଳ୍ପ ବହଳିଆ ହେବ। ଆଉ ଲଙ୍କାକୁ ଏମିତି ମୁଁ ମଝିରୁ କାଟିଥିଲି, ଯାହାଦ୍ୱାରା ସେଇ ବ୍ୟାଟରଟି ତାହା ଭିତରେ ପଶିବ ବା ଭଲ ଭାବେ ଲଙ୍କାରେ ଲାଗି ରହିବ। କଡ଼ାରେ ତେଲ ଗରମ କରି, ତେଲ ଗରମ ହେଲା ପରେ ଆମେ ସେହି ଲଙ୍କାଟିକୁ ତେଲରେ ଭାଜିଦେବା। ଗୋଟେ ସାଇଡ଼୍ ଲଙ୍କା ଭଲ ଭାବେ ଭାଜି ହେଲା ପରେ ଅନ୍ୟ ସାଇଡ଼୍ ଲେଉଟାଇ ତାକୁ ଛାଣି ନେବା। ତାହାପରେ ଏମିତି ଆଉ ଅନ୍ୟ ରଖିଥିବା ଲଙ୍କାକୁ ସେ ବ୍ୟାଟରରେ ଗୋଳାଇ ତାହାକୁ ଛାଣି ନେବା। ତାହାପରେ ଆମର ପ୍ରସ୍ତୁତ ହେଇଯାଇଥିଲା କ୍ରିସ୍ପି ଲଙ୍କା ଚପ୍। ଏହାକୁ ଆମେ ଟମାଟର ସସ୍ କିମ୍ବା ଗ୍ରୀନ୍ ଚଟଣି ସହିତ ଖାଇବାର ମଜା ନେଇପାରିବା। ଜୟ ଜଗନ୍ନାଥ।